ରାଜ୍ୟର ସୀମା ସମାଜକୁ ଅଲଗା କରିପାରେ ନାହିଁ। ଭାଷା, ସଂସ୍କୃତି, କଳା ମଣିଷ ସମାଜକୁ ଏକଜୁଟ କରି ବାନ୍ଧି ରଖେ। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଅଞ୍ଚଳର ସମସ୍ତ ଲୋକ ହେଉଛନ୍ତି ଗୋଟିଏ ପରିବାର, ଆଉ ସମସ୍ତଙ୍କ ସଂସ୍କୃତି ଗୋଟିଏ ପ୍ରକାରର, ଯାହାକୁ ନେଇ ଆମେ ସମସ୍ତେ ଗର୍ବ କରିଥାଉ ଆଉ ଏକ ହୋଇ ବାନ୍ଧି ରହୁ। ଏହିପରି ସୁବାର୍ତ୍ତା ଦେଇଛନ୍ତି ଝାଡ଼ଖଣ୍ଡର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ ମହନ୍ତ। ମୟୂରଭଞ୍ଜ ଜିଲ୍ଲା ସରସକଣଠାରେ କୁର୍ମି ସେନା ପକ୍ଷରୁ ଆୟୋଜିତ ବିଶାଳ ବାନ୍ଦନା ପର୍ବ ଅବସରରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଯୋଗଦେଇ ଏହିଭଳି କହିଛନ୍ତି। ସାରସକଣାଠାରେ କୁର୍ମି ମହାନ୍ତମାନଙ୍କର ଏକ ବିଶାଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଦି ଅଞ୍ଚଳର ଅନେକ କୁର୍ମି ସମ୍ପ୍ରଦାୟର ନେତା ଏବଂ ଜନସାଧାରଣ ଯୋଗଦେଇଥିଲେ। ଏହି ଉତ୍ସବରେ ଝୁମର ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଗୋ ସମ୍ବର୍ଦ୍ଧନା ପରମ୍ପରା ଦେଖିବାକୁ ମିଳିଥିଲା। କୁର୍ମି ସମ୍ପ୍ରଦାୟର ଯୁବକମାନେ ଗୋରୁକୁ ଖୁଣ୍ଟରେ ବାନ୍ଧି ବାଜା ବଜେଇ ମୌଜ ମଜଲିସ୍ କରୁଥିବା ଦେଖିବାକୁ ମିଳିଥିଲା। କୁର୍ମି ସେନା ପକ୍ଷରୁ ଆୟୋଜିତ ଏହି ଉତ୍ସବରେ କୁର୍ମି ସେନାର ରାଜ୍ୟ ସଭାପତି କୁର୍ମି ଜାତିକୁ ପୁନଃ ଏସ୍ଟି ତାଲିକାଭୁକ୍ତ ପ୍ରସଙ୍ଗ ଉଠାଇଥିଲେ। ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଦି ଚାରୋଟି ରାଜ୍ୟରେ ରହୁଥିବା 4 କୋଟିରୁ ଉର୍ଦ୍ଧ୍ୱ କୁର୍ମିମାନଙ୍କୁ ପୁନଃ ଏସ୍ଟି ତାଲିକା କରାନଗଲେ ଆସନ୍ତା ନିର୍ବାଚନରେ ଅସହଯୋଗ କରିବେ ବୋଲି କହିଛନ୍ତି।